ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅଶାନ୍ତ ହେଲାଣି ସମୁଦ୍ର, କାରଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି। ଏହା ଗତକାଲି ମାନେ 24 ତାରିଖ ବେଳକୁ ସାମୁଦ୍ରିକ ଝରଣାରେ ପରିଣତ ହେବ। ଏହାର 24 ଘଣ୍ଟା ପରେ ୟେସ୍ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 26 ତାରିଖ ସନ୍ଧ୍ୟା ବେଳକୁ ଏହା ପଶ୍ଚିମ, ଉତ୍ତର ଓଡ଼ିଶା ଓ ବାଂଲାଦେଶ ଉପକୂଳ ଦେଇ ଆଗକୁ ବଢ଼ିବ। ଅପରାହ୍ନ ବେଳକୁ ସର୍ବାଧିକ 110 କିଲୋମିଟର ବେଗରେ ପବନ ବହିବ। 26 ତାରିଖ ସନ୍ଧ୍ୟା ବେଳକୁ ପବନର ବେଗ ଆହୁରି ବଢ଼ିପାରେ। ୟେସ୍ର ପ୍ରଭାବରେ ଓଡ଼ିଶାର କେଉଁ ଜିଲ୍ଲା ଉପରେ କେଉଁଭଳି ଭାବେ ପ୍ରଭାବ ପଡ଼ିବ ନଜର ପକାନ୍ତୁ, କାରଣ 25 ତାରିଖ ସକାଳୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ତାଲିକାରେ ଅଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ। ଏସବୁ ଜିଲ୍ଲା ପାଇଁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ତେବେ 26 ତାରିଖ ସକାଳୁ ପରବର୍ତ୍ତୀ 24 ଘଣ୍ଟା ପାଇଁ 8 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ପାଇଁ ଏକ ସତର୍କ ସୂଚନା ଜାରି ହୋଇଛି। ଅର୍ଥାତ୍ ଆମେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ସେ ନେଇ କୌଣସି ସ୍ପଷ୍ଟ ଦେଇନାହିଁ IMD। ହେଲେ ଓଡ଼ିଶାରେ ମାତ୍ର 2ଟି ଜିଲ୍ଲା ଉପରେ ଏହାର ପ୍ରଭାବ ବିଶେଷ ଭାବେ ଅନୁଭୂତ ହେବ ବୋଲି କୁହାଯାଇଛି। ସ୍ଥଳଭାଗ ଛୁଇଁଲା ବେଳେ କେତେ ରହିବ ପବନର ବେଗ? ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ଅନୁସାରେ 24 ସନ୍ଧ୍ୟା ବେଳକୁ ଓଡ଼ିଶା ଉପକୂଳରେ ପବନର ବେଗ ରହିବ ଘଣ୍ଟା ପ୍ରତି 40-50 କିଲୋମିଟର, ସର୍ବାଧିକ 60 କିଲୋମିଟର ରହିବ। 25 ସନ୍ଧ୍ୟା ବେଳକୁ ବେଗ ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ରହିପାରେ। 26 ସକାଳ ବେଳକୁ ପବନର ବେଗ ସର୍ବାଧିକ 80 କିଲୋମିଟର ଛୁଇଁପାରେ। ଅପରାହ୍ନ ବେଳକୁ ସର୍ବାଧିକ 110 କିଲୋମିଟର ବେଗରେ ପବନ ବହିବ। 26 ସନ୍ଧ୍ୟା ବେଳକୁ ପବନର ବେଗ ଆହୁରି ବଢ଼ିପାରେ। ତେଣୁ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆପଣମାନେ ନ ଡରନ୍ତୁ, କାରଣ ନ ଡରିକି ହିଁ ବାତ୍ୟାକୁ ମୁକାବିଲା କରନ୍ତୁ, କାରଣ ସବୁ ପ୍ରକାର ସରକାର ସାହାଯ୍ୟ କରିବେ ବୋଲି ଯାହା ଦେଇଛନ୍ତି ଗତକାଲି ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ସବୁ କିଛି ନ ଡରିବା ପାଇଁ। ତେଣୁ ଆପଣମାନେ ହିଁ ଠିକ୍ ସେଇଆ ହିଁ ମାନନ୍ତୁ, ଆପଣ ଟୋଟାଲି ବାତ୍ୟାକୁ ଡରନ୍ତୁ ନାହିଁ। ଆଉ ଯାହା ବି ରହିଛି ଅପଡ଼େଟ୍ ରହିଛି ନିଶ୍ଚିତ ଭାବରେ ପାଣିପାଗ ବିଭାଗ ନିଶ୍ଚିତ ଭାବରେ ଅପଡ଼େଟ୍ କରିବେ। ତା ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ, ବାତ୍ୟା ବିଷୟରେ ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରହୁଛି, ନମସ୍କାର।